14/6/2025 प्रातः मुरली ओम शांति बापदादा मधुबन। मिठे बच्चे, वर्तमान तुमମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେଥିପାଇଁ ଏବେ ତୁମର ଦୃଷ୍ଟି କାହା ପ୍ରତି ବି ଆକର୍ଷିତ ହେବା ଉଚିତ ନୁହେଁ। ପ୍ରଶ୍ନ, ଯେଉଁମାନଙ୍କର ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ଥିବ ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ସେମାନେ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରିଦେବେ। ଭାବିବେ, ଏସବୁ କିଛି ବି ମୋର ନୁହେଁ। ବାବା, ଏହି ଶରୀର ମଧ୍ୟ ମୋର ନୁହେଁ। ଏହା ତ ପୁରୁଣା ଶରୀର, ଏହାକୁ ମଧ୍ୟ ଛାଡ଼ିବାକୁ ହେବ। ସେମାନଙ୍କର ମୋହ ସବୁଆଡ଼ୁ ତୁଟି ଯାଇଥିବ, ଅର୍ଥାତ୍ ନଷ୍ଟ ମହା ହୋଇଥିବ। ସେମାନଙ୍କ ବୁଦ୍ଧିରେ ଥିବ ଯେ ଏଠିକାର କୌଣସି ଜିନିଷ କାମରେ ଆସିବ ନାହିଁ, କାହିଁକି ନା ଏସବୁ ବିନାଶୀ ଅଟେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଦୁନିଆ ପ୍ରତି ବେହଦର ବୈରାଗୀ ହୋଇ ନିଜର ସବୁ କିଛି ଅର୍ପଣ କରିଦେବାକୁ ହେବ। ମୋର କିଛି ବି ନୁହେଁ, ଏହି ଶରୀର ମଧ୍ୟ ମୋର ନୁହେଁ। ଏଥିରୁ ମୋହ ତୁଟାଇ ନଷ୍ଟ ମହା ହେବାକୁ ପଡ଼ିବ। 2, ଏପରି କେବେ କୌଣସି ଭୁଲ କରିବାର ନାହିଁ ଯାହାକି ରେଜିଷ୍ଟର ଅର୍ଥାତ୍ ଚରିତ୍ରରେ ଦାଗ ଲାଗିଯିବ। ସମସ୍ତ ଦୈବୀ ଗୁଣ ଧାରଣ କରିବାକୁ ହେବ। ଭିତରେ ଟିକିଏ ବି କ୍ରୋଧର ଅଂଶ ନଥିବ। ବରଦାନ, କହିବା, ଭାବିବା ଏବଂ କରିବା ଏହି ତିନୋଟିକୁ ସମାନ କରୁଥିବା ଜ୍ଞାନୀ ଆତ୍ମା ଭବ। ସ୍ଲୋଗାନ, ସେବାର ଉମଙ୍ଗ ଉତ୍ସାହ ଛୋଟ ଛୋଟ ରୋଗଗୁଡ଼ିକୁ ସୁପ୍ତ କରିଦିଏ। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ ଅର୍ଥାତ୍ ମୁଖର ଏବଂ ମନର ମୌନ ରଖିବା ବାଲା। ମୁଖର ମୌନ ତ ଦୁନିଆରେ ମଧ୍ୟ ଲୋକମାନେ କରୁଛନ୍ତି, କିନ୍ତୁ ଏଠାରେ ବ୍ୟର୍ଥ ସଂକଳ୍ପ ଠାରୁ ମନର ମୌନ ହେବା ଦରକାର। ଯେପରି ଟ୍ରାଫିକ୍ କଣ୍ଟ୍ରୋଲ ସମୟରେ ବ୍ୟର୍ଥ ସଂକଳ୍ପର ପ୍ରବାହକୁ କଣ୍ଟ୍ରୋଲ ଅର୍ଥାତ୍ ନିୟନ୍ତ୍ରଣ କରୁଛ, ସେହିପରି ମଝିରେ ମଝିରେ ଗୋଟିଏ ଦିନ ମନର ବ୍ୟର୍ଥ ସଂକଳ୍ପର ଟ୍ରାଫିକ୍ କଣ୍ଟ୍ରୋଲ କର। ଓମ୍ ଶାନ୍ତି।